ନମସ୍କାର ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ସଂଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର କମିଟି ତରଫରୁ ଗତ ଫେବୃୟାରୀ ବାର ତାରିଖରେ ଏକ ଜୋନାଲ୍ ୱାନ୍ ଡେ ଫ୍ରେଣ୍ଡଲି ଡେ ଆଣ୍ଡ ନାଇଟ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ କଟକର ମାତୃଭନ୍ ଠାରେ ହୋଇଯାଇଛି ଏଥିରେ ଓଡ଼ିଶାର ସମସ୍ତ ନଅଟି ଜୋନ୍ ଭାଗ ନେଇଥିଲେ ଏକ ପବିତ୍ର ବାତାବରଣ ମଧ୍ୟରେ ଶରୀର ଚର୍ଚ୍ଚାର ଅସଲ ଲକ୍ଷ୍ୟ ସମ୍ବନ୍ଧରେ ସଚେତନ ହୋଇ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି ଏଥିରେ ସମର୍ପଣ ଜୋନ୍ ଚମ୍ପିୟନ୍ ଏବଂ ସତ୍ୟ ଜୋନ୍ ରନର୍ସ ଅପ୍ ହୋଇଥିଲେ ଏହି କାର୍ଯ୍ୟକ୍ରମକୁ ଡକ୍ଟର ଶାନ୍ତି ନାୟକ ଉଦ୍ଘାଟନ କରିଥିଲେ ଏବଂ ଡକ୍ଟର ବଙ୍କି ମହାନ୍ତି ଟ୍ରଫି ପ୍ରଦାନ କରିଥିଲେ

ବନମାଳୀ ବେହେରା ଓ ପଦ୍ମଚରଣ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ ଏଥିରେ ପ୍ରଶାନ୍ତି ରାଉତ ଅନ୍ତରାତ୍ମର ଆବିଷ୍କାର ଓ ରୂପାନ୍ତରକାରିଣୀ ଶକ୍ତି ମା' ଉର୍ମିଳା ରାଉତ ଶ୍ରୀଅରବିନ୍ଦ ପାଠଚକ୍ର ଓ ମାଆଙ୍କ ଦିବ୍ୟ ଉପସ୍ଥିତି ତପସ୍ୱିନୀ ପ୍ରଧାନ ହେବ ଅଧ୍ୟବସାୟୀ ଜୀବନ କ୍ଷେତ୍ରରେ ଆଦର୍ଶ ଶିଶୁର ଆଚରଣ ଓ ସାଧନାର ସିଦ୍ଧି ବିଷୟରେ ଆଲୋଚନା କରିଥିଲେ ଜାନୁଆରୀ ଛବିଶ ତାରିଖରେ ବେଲଝରିଠାରେ ଶ୍ରୀଅରବିନ୍ଦ ଛାତ୍ର ସମାଜ ଓ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ବାର୍ଷିକୋତ୍ସବ ବିଭୂତି ଭୂଷଣ ମହାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି ଏଥିରେ ରତ୍ନପ୍ରଭା ଦାସ ମା'ଙ୍କୁ ନେଇ ବଞ୍ଚିବା ଓ ସୁଶାନ୍ତ କୁମାର ଲେଙ୍କା ପିଲାଙ୍କୁ କିପରି ଗଢ଼ିବା ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଅଠେଇଶ ତାରିଖରେ ଉସ୍ତାପଡ଼ାସ୍ଥିତ ଜଗନ୍ନାଥ ରାଉତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି এথিরে কিতন প্রধান নূতন জগত ও জগো জীবন সরোজিনী প্রধান মা নামজপ ও আধাতমিক বাতাবরণ এবং নড়ানী স্বাই মা পুস্তকর তৃতীয় অধ্যায়ে সম্পর্ক আলোচনা করে জানুয়ারি একত্রিশ হয়েছি প্রধান জীবন জীবন ও মহাপাত্র ସ୍ମରଣ ରଖ ଓ ସମର୍ପଣ କର ଏହି ସମ୍ପର୍କରେ ଆଲୋଚନା କରିଥିଲେ ଫେବୃଆରୀ ଦୁଇ ତାରିଖରେ ବାଲିଘାଇ ସ୍ଥିତ ବାବୁଜେନାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ତୃତୀୟ ବାର୍ଷିକ ଉତ୍ସବରେ କୀର୍ତ୍ତନ ପ୍ରଧାନ ଦେବମୁହୂର୍ତ୍ତ ଆସିଛି ଓ ତପସ୍ୱିନୀ ପ୍ରଧାନ ଆନ୍ତରିକତା ସମ୍ପର୍କରେ ଆଲୋଚନା କରିଥିଲେ ଫେବୃଆରୀ ନଅ ତାରିଖରେ ଉସ୍ତାପଡ଼ାସ୍ଥିତ ବିଜୟ କୁମାର ପ୍ରଧାନଙ୍କ ବାସଭବନରେ শ্রী অরবিন্দ পাঠচক্রর তৃতীয় বার্ষিকোৎসব অনুষ্ঠিত হয়ে যাই এর সরোজিনী প্রধান যথার্থ পরিবার কীর্তন প্রধান স্বোর্নিম ভবিষ্যৎ ও নলিনী স্বাই অভিমান মুক্ত সম্পর্কের আলোচনা করে ছ ছারিখে বি নূয়পল্লি স্থিত ভিকেরি দাসভবন শ্রী অরবি পাঠচক্র ষষ্ঠ বার্ষিক উৎসব অনুষ্ঠিত হয়ে যাই এীর্তন প্রধান বিশ্বাস জগি রখ ମାଳତୀ ପ୍ରଧାନ ଗୃହାସ୍ଥାଶ୍ରମରେ ଯୋଗ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଫେବୃଆରୀ ଷୋହଳ ତାରିଖରେ ଉସ୍ତାପଡ଼ାଠାରେ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ରତ୍ନପ୍ରଭା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ହରେକୃଷ୍ଣ ପ୍ରଧାନ ଶାନ୍ତିରେ ରହିବାର ଉପାୟ ଓ ସସ୍ମିତା ପାଢ଼ୀ ଦୈନନ୍ଦିନ ଜୀବନରେ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ଫେବୃଆରୀ ସାତ ଚଉଦ ଓ ଏକୋଇଶ ତାରିଖରେ ଭଞ୍ଜନଗର ଶ୍ରୀଅରବିନ୍ଦ ଶକ୍ତିମୟୀ ପାଠଚକ୍ର ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ରତ୍ନମଞ୍ଜୁରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଓ ପୁସ୍ତକର ପଞ୍ଚମ ଅଧ୍ୟାୟ ଦିବ୍ୟକର୍ମ ଓ ଦିବ୍ୟକର୍ମୀ ଓ ଦ ମ୍ୟାଗ୍ନେଟ୍ ଅଫ୍ ଅ ଡିଫିକଲ୍ଟ ଆସେଣ୍ଟ ଏହି ସମ୍ପର୍କରେ ରଣଜିତ ଦାସ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ବାଲେଶ୍ୱର ଜିଲ୍ଲା ଫେବୃଆରୀ ଏକୋଇଶ ତାରିଖରେ ତିଗିରିଆ ସ୍ଥିତ ନଟବର ଦଣ୍ଡପାଟଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ଏଥିରେ ଆସ୍ପୃବାହ ଓ ବିଶ୍ୱାସ ମାଆଙ୍କ ସ୍ୱରୂପ ଓ ନୂଆ ଦୁନିଆ ଓ ନୂଆ ମଣିଷର ସ୍ୱପ୍ନ ସମ୍ପର୍କରେ ଲକ୍ଷ୍ମଣ କୁମାର ସେନାପତି ତାପସ ପାତ୍ର ଦୟାନିଧି ପାତ୍ର ଅବିରାମ ପରିଡ଼ା ଆଲୋଚନା କରିଥିଲେ ଫେବୃଆରୀ ଏକୋଇଶ ତାରିଖରେ ରୟପୁର ସ୍ଥିତ ଦିବ୍ୟଜ୍ୟୋତି ପରିଡ଼ାଙ୍କ ବାସଭବନରେ ଶ୍ରୀଅରବିନ୍ଦା ପାଠଚକ୍ରରେ ମାଙ୍କର ହୋଇଉଠିବା ସମ୍ପର୍କରେ ଅଶୋକ କୁମାର ସାହୁ ଆଲୋଚନା କରିଥିଲେ ଫେବୃୟାରୀ ଏକୋଇଶ ତାରିଖରେ କଳସପୁରସ୍ଥିତ ବସନ୍ତ କୁମାର ଲେଖାଙ୍କ ବାସଭବନରେ ଶ୍ରୀଅରବିନ୍ଦା ପାଠଚକ୍ର ବାର୍ଷିକ ଉତ୍ସବ ହୃଷିକେଶ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦା ପାଠଚକ୍ର ଉଦ୍ଦେଶ୍ୟ ସମ୍ପର୍କରେ ସନାତନ ବେହେରା ଚିତ୍ତରଞ୍ଜନ ମହାନ୍ତି ନଟବର ନାୟକ ଗଙ୍ଗାଧର ବେହେରା ଓ ରାଜେନ୍ଦ୍ର ଲେଙ୍କାର ଆଲୋଚନା କରିଥିଲେ ଭଦ୍ରକ ଜିଲ୍ଲା ଫେବୃୟାରୀ ଏକୋଇଶ ତାରିଖରେ ମାତୃପଲ୍ଲୀ ଚରମ୍ପାଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଦାମୋଦର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଡକ୍ଟର ଗୋଲକ ସାହୁ ସୁମନ୍ତ କୁମାର ଓ ପି ହୃଷିକେଶ ଜୀବନ ବିଜ୍ଞାନ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ଯୋଗ ଓ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ ପରିଶେଷରେ ଦେବଦତ୍ତ ନାୟକ ଧନ୍ୟବାଦ ଜଣାଇଥିଲେ ଉକ୍ତ କାର୍ଯ୍ୟକ୍ରମରେ ଧରମ ସିଂ ଅଂଶଗ୍ରହଣ କରିଥିଲେ ଫେବୃଆରୀ ଏକୋଇଶ ତାରିଖରେ ରୟପୁର ସ୍ଥିତ ଦିବ୍ୟଜ୍ୟୋତି ପରିଡ଼ାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅଶୋକ କୁମାର ସାହୁ ଜଗତକୁ ମାଆଙ୍କର ଆଗମନୀ ସମ୍ପର୍କରେ ଆଲୋଚନା କରିଥିଲେ ଫେବୃଆରୀ ଏକୋଇଶ ତାରିଖରେ ସାମରାଜବାଡ଼ି ସ୍ଥିତ ଅଭିପ୍ସା ଦାସଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ସେ ଦେବତାମାନଙ୍କର ବି ମା' ଏହି ସମ୍ପର୍କରେ ତାରାକାନ୍ତ ମହାନ୍ତି ନକୁଳଚରଣ ଦାସ ଓ ପଦ୍ମନାଭ ଜେନା ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ଅନୁଗୁଳ ଜିଲ୍ଲା ଜାନୁଆରୀ ଏକ ଆଠ ପନ୍ଦର ବାଇଶ ପଚିଶ ଓ ଅଣତିରିଶ ତାରିଖରେ ଅନଲାଇନ୍ ମାଧ୍ୟମରେ ମାତୃକୃପା ପାଠଚକ୍ର ଗିରିଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରାଣିକ ଶିକ୍ଷା ଓ ମନସ୍ତରୀୟ ଶିକ୍ଷା ସମ୍ପର୍କରେ ବିନୋଦ ଦେବତା ଅରବିନ୍ଦ ପ୍ରଧାନ ଓ ଗିରିଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ ଜାନୁଆରୀ ସତେଇଶ ତାରିଖରେ ଅନଲାଇନ୍ ମାଧ୍ୟମରେ ମାତୃକୃପା ଶ୍ରୀରବିନ୍ଦ ପାଠଚକ୍ର ଗିରିଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ବବିତା ଦାସ ଚୈତ୍ର ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଅଠେଇଶ ତାରିଖରେ କଦଳୀ ମୁଣ୍ଡାସ୍ଥିତ ପ୍ରଦୀପ କୁମାର ଦାସଙ୍କ ବାସଭବନରେ ମାତୃକପା ପାଠଚକ୍ର ସପ୍ତମ ବାର୍ଷିକୋତ୍ସବରେ ଅନ୍ତର୍ଗତ ମିଥ୍ରା ଜଗତ ପାପର ଜନନୀ ତମିଶ୍ରର ସନ୍ତାନଗଣ ସମ୍ପର୍କରେ ଆଲୋଚନା କରାଯାଇଥିଲା ଫେବୃଆରୀ ପାଞ୍ଚ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦା ପାଠଚକ୍ର ଗିରିଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ମାନସିକ ଶିକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା ଫେବୃୟାରୀ କୋଡ଼ିଏ ତାରିଖରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ଶ୍ରୀଅରବିନ୍ଦା ପାଠଚକ୍ରରେ ଗିରିଶ ଚନ୍ଦ୍ର ସାହୁ ଓ ବବିତା ଦାସ ଚୈତ୍ର ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଫେବୃୟାରୀ ଏକୋଇଶ ତାରିଖରେ ମାତୃନିକେତନ ଅନୁଗୋଳଠାରେ ଦିବ୍ୟ ଜନନୀ ଶ୍ରୀ ମା'ଙ୍କ ପବିତ୍ର ଜନ୍ମଦିବସ ପାଳିତ ହୋଇଯାଇଛି ଏଥିରେ ଶ୍ରୀମାଙ୍କ ସମ୍ବୋଧେ ଶ୍ରୀଅରବିନ୍ଦ ଏହି ପ୍ରସଙ୍ଗରେ ଗିରିଶ ଚନ୍ଦ୍ର ସାହୁ ବବିତା ଦାସ ଓ କରୁଣାକର ହୋତ ଆଲୋଚନା କରିଥିଲେ ଫେବୃଆରୀ ଏକୋଇଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବଇଣ୍ଡେ ଠାରେ ଦିବ୍ୟ ଜନନୀ ଶ୍ରୀ ମା'ଙ୍କ ଜନ୍ମଦିବସରେ শ্রীরবিন্দ পাঠচক্র অনুষ্ঠিত হয়েছি এখানে দয়ানন্দ সাউ ও বসন্ত কুমার গড়নায়ে শ্রীমাঙ্ক মাং জন্মদিবস সম্পর্ক আলোচনা করে ঢেকানাড় জেলা জানুয়ারী একুশ তারিখে লক্ষ্মীধরপুরসিত মাতৃকা সাধনাপীঠে শ্রী অরিন্দ মহিলা পাঠচক্র অনুষ্ঠিত হয়েছি এতে নামজপর মহাৎমা সম্পর্ক জয়নেত্রী দাস আলোচনা করে জানুয়ারী ছবিশ তারিখে ବୋରପଦାଠାରେ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଅନୁସୟା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜୀବନର ରହସ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜାନୁଆରୀ ସତେଇଶ ତାରିଖରେ ଭାଗୀରଥି ବିହାର ସ୍ଥିତ ସଂଯୁକ୍ତା ବେହେରାଙ୍କ ବାସଭବନରେ ଦିବ୍ୟ କଲ୍ୟାଣ ଶ୍ରୀଅରବିନ୍ଦ ପାଠଚକ୍ର ପଞ୍ଚମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି ଏଥିରେ ଶୁଦ୍ଧ ଆନନ୍ଦ କିପରି ଜାଣିବା ଏହି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜାନୁଆରୀ ସତେଇଶ ତାରିଖରେ ଲକ୍ଷ୍ମୀଧରପୁର ସ୍ଥିତ ମାତୃକୃପା ସାଧାରଣପୀଠାରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ ଆଚରଣ ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ ଜାନୁଆରୀ ଅଠେଇଶ ଫେବୃଆରୀ ଚାରି ଏଗାର ଅଠର ଓ ପଚିଶ ତାରିଖରେ ସ୍ନେହଭଞ୍ଜଙ୍କ ପରିଚାଳନାରେ ଶ୍ରୀରବିନ୍ଦ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ସୁଲୋଚନା ସାହୁ ଓ ସ୍ନେହଭଞ୍ଜ ଶ୍ରୀରବିନ୍ଦଙ୍କ ମୂଳ ବଙ୍ଗଳା ରଚନାବଳୀ ପୁସ୍ତକ ପାଠ କରି ଆଲୋଚନା କରିଥିଲେ ଜାନୁଆରୀ ଅଣତିରିଶ ଫେବୃଆରୀ ପାଞ୍ଚ ବାର ଓ ଉଣେଇଶ ତାରିଖରେ ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଶ୍ରୀରବିନ୍ଦ ପାଠଚକ୍ରଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଏଥିରେ ସୁଲୋଚନା ସାହୁ ଓ ସନ୍ତୋଷ ସ୍ୱାଇଁ ଦିବ୍ୟଜୀବନ ପୁସ୍ତକ ପାଠ କରି ଆଲୋଚନା କରିଥିଲେ ଫେବୃଆରୀ ଦୁଇ ତାରିଖରେ ସରଙ୍ଗାସ୍ଥିତ ସୁଶୀଲ କୁମାର ପ୍ରଧାନଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ମାଧୁରୀ ମାଝୀ ଓ ବେଣୁଧରା ପ୍ରଧାନ ଆଲୋଚନା କରିଥିଲେ ଫେବୃଆରୀ ତିନି ତାରିଖରେ ହାଉସିଂ ବୋର୍ଡ଼ କଲୋନୀସ୍ଥିତ ସୁଲୋତନା ସାହୁଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ ପୂର୍ଣ୍ଣାଙ୍ଗ ଜୀବନର ପଥ ସମ୍ପର୍କରେ ସୁଲୋତନା ସାହୁ ଓ ସୁପ୍ରିୟା ସାହୁ ଆଲୋଚନା କରିଥିଲେ ଫେବୃୟାରୀ ଛଅ ତାରିଖରେ ହାଉସିଂ ବୋର୍ଡ଼ ସ୍ଥିତ ଗଣେଶ୍ୱର ସାହୁଙ୍କ ବାସଭବନରେ ଶ୍ରୀରବିନ୍ଦ ସାଧନାପୀଠର ସତେଇଶତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି ଏଥିରେ ଆମେ ଆସିଛୁ କାହିଁକି ଏହି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଫେବୃୟାରୀ ସତେଇଶ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ସାଙ୍ଗଠନିକ ବୈଠକ ସନ୍ତୋଷ କୁମାର ସ୍ୱାଇଁ ଓ ନିରଞ୍ଜନ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଆଙ୍କ କାର୍ଯ୍ୟକୁ କିପରି ସୁଚାରୁ ରୂପେ କରିହେବ ଏହି ସମ୍ପର୍କରେ ସୁଲୋଚନା ସାହୁ ନିରଞ୍ଜନ ମହାପାତ୍ର ପର୍ଶୁରାମ ନାୟକ ସନ୍ତୋଷ କୁମାର ସ୍ୱାଇଁ ଓ କୁନ୍ତଳା ବେହେରା ଆଲୋଚନା କରିଥିଲେ ଫେବୃୟାରୀ ସାତ ତାରିଖରେ ସିମିଳିଆ ସ୍ଥିତ ସବିତା ବେହେରାଙ୍କ ବାସଭବନରେ ମାତୃମୀରା ପାଠଚକ୍ର ଷୋହଳତମ ବାର୍ଷିକୋତ୍ସବ ବିକାଶ ରଞ୍ଜନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏଥିରେ ବ୍ୟକ୍ତିଗତ ତ୍ରୁଟି ଓ ଭଗବତ ସୁରକ୍ଷା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଫେବୃୟାରୀ ଆଠ ତାରିଖରେ ସ୍ୱସ୍ତି ବିହାରଠାରେ ଶଶିରେଖା ମହାନ୍ତିଙ୍କ ପରିଚାଳନାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ ସନାତନ ଧର୍ମ ଓ ଶ୍ରୀଅରବିନ୍ଦ ସମ୍ପର୍କରେ ସୁଲୋତନା ସହ ଆଲୋଚନା କରିଥିଲେ ଫେବୃୟାରୀ ପନ୍ଦର ତାରିଖରେ ଶ୍ରୀଅରବିନ୍ଦନଗର ଢେଙ୍କାନାଳଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ବାଇଶତମ ବାର୍ଷିକୋତ୍ସବ ଇନ୍ଦ୍ରମଣି ନାୟକ ଓ ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରୂପାନ୍ତର ଯୋଗର ସରଳ ସୂତ୍ର ସମ୍ପର୍କରେ ପ୍ରଭାତ କୁମାର ନାୟକ ଓ ଶ୍ରୀଅରବିନ୍ଦଙ୍କ କାବ୍ୟ ଦୃଷ୍ଟି ସମ୍ପର୍କରେ ସୁରେଖା ବଳିଆର ସିଂହ ଆଲୋଚନା କରିଥିଲେ ଫେବୃୟାରୀ ଷୋହଳ ତାରିଖରେ ଶ୍ରୀଅରବିନ୍ଦ ଦିବ୍ୟସଙ୍ଗତି ଆଞ୍ଚଳିକ ପାଠଚକ୍ର ସିମିଳିଆଠାରେ ଜସ୍ମିନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବାଧାବିଘ୍ନ ଓ ସମର୍ପଣ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଫେବୃଆରୀ ଅଠର ତାରିଖରେ ଗହିରାଖାଲଠାରେ ଦିବ୍ୟଜୀବନ ଶ୍ରୀଅରବିନ୍ଦ ପାଠଚକ୍ର ଦଶମ ବାର୍ଷିକ ଉତ୍ସବ ମନୋଜ କୁମାର ସାହୁଙ୍କ ବାସଭବନରେ ପୁଷ୍ପାଞ୍ଜଳି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଫେବୃୟାରୀ କୋଡ଼ିଏ ତାରିଖରେ ସରଦେଇପୁରସ୍ଥିତ ଶ୍ରୀବତ୍ସ ପ୍ରତିହାରୀଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଭାରତର ଆଧ୍ୟାତ୍ମିକ ପରମ୍ପରାରେ ମୃତ୍ୟୁ ପ୍ରତି ଦୃଷ୍ଟିକୋଣ ପ୍ରସଙ୍ଗରେ ସୁଲୋଚନା ସହ ଆଲୋଚନା କରିଥିଲେ ଫେବୃଆରୀ ଏକୋଇଶ ତାରିଖରେ ଭାପୁରସ୍ଥିତ ମମତା ପଣ୍ଡାଙ୍କ ବାସଭବନରେ ଶ୍ରୀଅରବିନ୍ଦ କେନ୍ଦ୍ରୀୟ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଆଧ୍ୟାତ୍ମିକ ଜୀବନରେ ସମୟର ସଦୁପଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା ଫେବୃୟାରୀ ତିରିଶ ତାରିଖରେ ବୋରାପଦାଠାରେ ଶ୍ରୀରୋବିନ୍ଦ ଆଞ୍ଚଳିକ ପାଠଚକ୍ର ରାଜାଶ୍ରୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷାରୀ ସମଗ୍ର ମାନବ ଜାତିର ଏକ ଉଜ୍ଜଳ ଭବିଷ୍ୟତ କିପରି ବିଦ୍ୟମାନ ଏହି ସମ୍ପର୍କରେ ସ୍ଥଳଚନା ସହ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ନିଷ୍ଠାଜନର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ନୟାଗଡ଼ ଜିଲ୍ଲା ଫେବୃୟାରୀ ଏକୋଇଶ ତାରିଖରେ ଲେଙ୍ଗୁଡ଼ିପଡ଼ାସ୍ଥିତ ସତ୍ୟବାଦୀ ମିଶ୍ରଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦ ପାଠଚକ୍ର ଭୂମିକା ଓ ଶ୍ରୀମାଙ୍କ କରୁଣା ଶ୍ରଦ୍ଧା ଓ ବିଶ୍ୱାସ ସମ୍ପର୍କରେ ଶରତ ଚନ୍ଦ୍ର ମିଶ୍ର ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ସତ୍ୟଜନର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ କଟକ ଜିଲ୍ଲା জানুয়ারী সত তার মাহঙ্গাথিত বিজয় কুমার সাউঙ্বনার শ্রীরবীন্দ্র পাঠচক্রর দ্বিতীয় বার্ষিকোৎসব ভাষ্করচন্দ্র সাউঙ্ পরিচালনার অনুষ্ঠিত হয়ে যাইছে এতে দিব্য প্রেম সম্পর্কের নারায়ণচন্দ্র সিং ও বিপিন বিহারীকর আলোচনা করে জানুয়ারী এক তারিখে নইগুয়াঠার শ্রীরবীন্দ্র পাঠচক্র প্রেমানন্দ ভরিহর মল্লিক পরিচালনার অনুষ্ঠিত হয়ে যাই এ ପୂର୍ଣ୍ଣଯୋଗରେ ହିଁ ଜୀବନର ପୂର୍ଣ୍ଣତା ସମ୍ପର୍କରେ ଦୁର୍ଗାଚରଣ ନାୟକ ଓ ବିପିନ ବିହାରୀ କର ଆଲୋଚନା କରିଥିଲେ ଜାନୁଆରୀ ଏକତିରିଶ ତାରିଖରେ ସମସରପୁରଠାରେ ଶ୍ରୀଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଛୟାଳିଶତମ ବାର୍ଷିକୋତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନିରଞ୍ଜନ ସେଠ ଓ ସୁଶାନ୍ତ କୁମାର କର ଅଂଶଗ୍ରହଣ କରିଥିଲେ ଫେବୃଆରୀ ଦୁଇ ତାରିଖରେ ଶ୍ରୀଅରବିନ୍ଦ ଯୋଗ ମନ୍ଦିର କଳପଡ଼ାଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ପଇଁତିରିଶତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଫେବୃୟାରୀ ଏଗାର ତାରିଖରେ ବାଙ୍କି ରଗଡ଼ିସ୍ଥିତ ରମାକାନ୍ତ ମହାପାତ୍ରଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଏଗାରତମ ବାର୍ଷିକୋତ୍ସବରେ କୀର୍ତ୍ତନୀ ବିହାରୀ ବ୍ରହ୍ମ ପୂର୍ଣ୍ଣଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ଫେବୃୟାରୀ ବାର ତାରିଖରେ ବେଣ୍ଟକାର ସ୍ଥିତ ନାରାୟଣ ଚନ୍ଦ୍ର ଶତପଥୀଙ୍କ ବାସଭବନରେ ଶ୍ରୀରୋବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଚେତନାର ନବଜନ୍ମ ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର ଶଙ୍କର୍ଷଣ ସେନାପତି ସୁକାନ୍ତ କୁମାର ଚୌଧୁରୀ ସୁଭାଷିଷ ଶତପଥୀ ଓ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ ଫେବୃୟାରୀ ତେର ତାରିଖରେ ଶ୍ରୀଅରବିନ୍ଦ ଧ୍ୟାନ ମନ୍ଦିର ମଜୁରାଇଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂଶ ସ୍ଥାପନାର ଦବିଶତମ ପ୍ରତିଷ୍ଠା ଦିବସ ଜ୍ଞାନେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଆତ୍ମସମର୍ପଣ ସମ୍ପର୍କରେ କୈବଲ ଜେନା ଗୋକୁଳାନନ୍ଦ ପାତ୍ର ଓ ବାଉରୀ ବନ୍ଧୁ ମହାରଣା ଆଲୋଚନା କରିଥିଲେ ଫେବୃୟାରୀ ଏକୋଇଶ ତାରିଖରେ ଶ୍ରୀରାମ ସ୍ଥିତ ଶୋଭାରାଣୀ ସାମଲଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ମା ହିରଣ୍ୟ ସେତୁ ଏହି ସମ୍ପର୍କରେ କାଳନ୍ଦୀଚରଣ ସେନାପତି ନିକୁଞ୍ଜ ବିହାରୀ ମହାନ୍ତି ଓ କୈଳାଶ ଚନ୍ଦ୍ର ଦାସ ଆଲୋଚନା କରିଥିଲେ ଫେବୃୟାରୀ ଏକୋଇଶ ତାରିଖରେ ଶ୍ରୀରବିନ୍ଦ ଧ୍ୟାନ ମନ୍ଦିର ମଜୁରାଇଠାରେ ଦିବ୍ୟଜନୀ ଶ୍ରୀମାଙ୍କ ଜନ୍ମଦିବସ ଉପଲକ୍ଷେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଜଗତସିଂହପୁର ଜିଲ୍ଲା ଜାନୁଆରୀ ସତର ଓ ଅଠେଇଶ ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତାପସ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରାଧାକାନ୍ତ ମିଶ୍ର ଶିକ୍ଷା ପ୍ରସଙ୍ଗ ପୁସ୍ତକ ପାଠ କରି ଆଲୋଚନା କରିଥିଲେ ଜାନୁଆରୀ ଏକତିରିଶ ତାରିଖରେ ଶୋଭାଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଛୟାଳିଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ଡକ୍ଟର ବିଜୟନୀ ମହାପାତ୍ର ଆମ ପରିବାର ମାଆଙ୍କ ପରିବାର ଏହି ସମ୍ପର୍କରେ ଆଲୋଚନା କରିଥିଲେ ଜଗତସିଂହପୁର ଜିଲ୍ଲାରେ ଥିବା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଛଅଟି ଗ୍ରୁପରେ ଭାଗ କରାଯାଇ ପ୍ରତ୍ୟେକ ଦିବସରେ ଶ୍ରୀରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ କରାଯାଇଥିଲା ଏଥିରେ ମାନସିକ ଶିକ୍ଷା ସମ୍ପର୍କରେ ରାକେଶ ମହାନ୍ତି ପ୍ରଫୁଲ୍ଲ କୁମାର ଦାସ ତାପସ ମହାପାତ୍ର ଓ ମନୋଜ କିଶୋର ମନୋହାରୀ ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମକୁ ଧ୍ରୁବଚରଣ ସାହୁ ରବୀନ୍ଦ୍ର କୁମାର ରାଉତ ପ୍ରବୀର କୁମାର ସ୍ୱାଇଁ ଅଭୟ ଚରଣ ସ୍ୱାଇଁ ଓ କେଶବ ଚନ୍ଦ୍ର ଦଳାଇ ପରିଚାଳନା କରିଥିଲେ ফেব্রুয়ারি বারো তারিখে সিপি গ্রামের বসন্ত কুমার পড়িঙ্কভবন শ্রীরবীন্দ্র পাঠচক্র অনুষ্ঠিত হয়ে যাই এ মাঙ্ক নিকটবর্তী হওয়া সম্পর্কের সুেন্দ্রনাথ দাস ও কৃষ্ণচন্দ্র ঘড়ে আলোচনা করে ফেব্রুয়ারী তে তারিখে শ্রীরবীন্দ্র পূর্ণাঙ্ক শিক্ষা কেন্দ্র নহরণাঠে শ্রীরবীন্দ্র পাঠচক্র অনুষ্ঠিত হয়ে যাই এশ্রমের মাং কাজে কৃষ্ণচন্দ্র ঘড়ে রাখাল মোহন দাস বিকাশ পরিড়া সুেদ্রনাথ দাস ଓ ରାକେଶ ମହାନ୍ତି ଆଲୋଚନା କରିଥିଲେ ଫେବୃଆରୀ ଏକୋଇଶ ତାରିଖରେ ଶ୍ରୀଅରବିନ୍ଦ ପାଠଚକ୍ର ଟ୍ରଷ୍ଟ ପୂର୍ଣ୍ଣଗ୍ରାମଠାରେ ଦିବ୍ୟ ଜନନୀ ଶ୍ରୀମାଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି ଏଥିରେ ଶ୍ରୀମାଙ୍କ ଜନ୍ମଦିବସ ଓ ଅତିମାନସ ପ୍ରତିଷ୍ଠା ସମ୍ପର୍କରେ ଆଭାକାନୁନଗୋ ସନ୍ଧ୍ୟା ମହାନ୍ତି ଓ ଦୀପ୍ତି ଆଲୋଚନା କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଫେବୃଆରୀ ଦୁଇ ନଅ ଷୋହଳ ଏକୋଇଶ ଓ ତେଇଶ ତାରିଖରେ ଶ୍ରୀମା ଆସ୍ପିରାଣ୍ଟ ଗ୍ରୁପ ରାଜକନିକା ତରଫରୁ अनलाइन माध्यमले श्री पाठचक्र शांतिलता बेहेरा अंजना प्रधान मनोरंजन मनोरञ्जन साहु जन्मेजय प्रधानचालन अनुष्ठित हुन्छ एउटा श्री अरविन्दी श्रीमा महासरस्वती विवाह श्रीमा बा्य जीवन ओ श्री अरविन्दको जीवनी सम्पर्कले जन्मेजय सुशील कुमार स्ई सुभद्रा राउत ओ महेन्द्रनाथ स्वई आलोचना गरिानुवरी एकतिस तारिख ବନ୍ଧସାହି ସ୍ଥିତ ଶୁଖଦେବ ସାମଲଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅଣଚାଳିଶତମ ବାର୍ଷିକ ଉତ୍ସବ ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନୂତନ ଜଗତ ସମ୍ପର୍କରେ ଅଞ୍ଜନା ପ୍ରଧାନ ନୟନା ବେହେରା ଉର୍ମିଳା ରାଉତ ମାଗୁଣୀ ଚରଣ ଦାସ ଓ ସର୍ବେଶ୍ୱର ମହାପାତ୍ର ଆଲୋଚନା କରିଥିଲେ ପରିଶେଷରେ ଦେବବ୍ରତ ସାମଲ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ

ଆଲୋଚନା କରିଥିଲେ ଫେବୃଆରୀ ଦୁଇ ତାରିଖରେ ଇନ୍ଦୁପୁରସ୍ଥିତ ଅନନ୍ତ ସାହାଣୀଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବତିଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଫେବୃୟାରୀ ପାଞ୍ଚ ତାରିଖରେ ବାନ୍ଧକୁନ୍ଦ ସ୍ଥିତ ଗୋପୀନାଥ ମହାପାତ୍ରଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ସର୍ବେଶ୍ୱର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଜନ୍ମଦିନର ତାତ୍ପର୍ଯ୍ୟ ସମ୍ପର୍କରେ ଜଗନ୍ମୋହନ ସ୍ୱାଇଁ ପଞ୍ଚାନନ ସାହୁ ଓ କେଶବଚନ୍ଦ୍ର ଦଳେଇ ଆଲୋଚନା କରିଥିଲେ ଫେବୃୟାରୀ ଛଅ ତାରିଖରେ ବାନ୍ଧକୁଣ୍ଡସ୍ଥିତ ମୀରା ଆଶ୍ରମର ତୃତୀୟ ବାର୍ଷିକୋତ୍ସବ ଧନେଶ୍ୱର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରସାଦ ତ୍ରିପାଠୀ ଓ ଯଶସ୍ୱିନୀ ରାୟ ପାଦୁକର ମହାତ୍ମା ସମ୍ପର୍କରେ ଆଲୋଚନା କରିଥିଲେ ଫେବୃୟାରୀ ଚଉଦ ତାରିଖରେ ଛନ୍ଦାଠାରେ ଶ୍ରୀରବିନ୍ଦ ପାଠଚକ୍ର ତେପନତମ ବାର୍ଷିକୋତ୍ସବ ଅଭୟ କୁମାର ମହାରଥଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଫେବୃୟାରୀ ଏକୋଇଶ ତାରିଖରେ ନହଙ୍ଗସ୍ଥିତ ସନ୍ତୋଷ କୁମାର ନାୟକଙ୍କ ବାସଭବନରେ ନୂତନ କରି କରାଯାଇଥିବା ଶ୍ରୀରୋବିନ୍ଦ ପାଠଚକ୍ରରେ ନୟନା ବେହେରା ମାଗୁଣୀ ଚରଣ ଦାସ ପ୍ରମୋଦ କୁମାର ତ୍ରିପାଠୀ ଉର୍ମିଳା ରାଉତ ଓ ଧନେଶ୍ୱର ପ୍ରଧାନ ଅଂଶଗ୍ରହଣ କରିଥିଲେ ଫେବୃୟାରୀ ଏକୋଇଶ ତାରିଖରେ ତମଳାସ୍ଥିତ ବିଜୟ କୁମାର ଶର୍ମାଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ତେରତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ

ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦଙ୍କ ଯୋଗ ଓ ସାମ୍ପ୍ରତିକ ପରିସ୍ଥିତିର ସମ୍ମୁଖୀନ ହେବା ସମ୍ପର୍କରେ ନୟନା ବେହେରା ପିତାମ୍ବର ମଲ୍ଲ ଓ ଅଞ୍ଜନା ପ୍ରଧାନ ଆଲୋଚନା କରିଥିଲେ ଯାଜପୁର ଜିଲ୍ଲା ଫେବୃୟାରୀ ଏକ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀରବିନ୍ଦ ପାଠଚକ୍ରଲାଇନ୍ ମାଧ୍ୟମରେ ଅରୁଣ କୁମାର ସାହୁ ଓ କୈଳାଶ ଚନ୍ଦ୍ର କୁଅରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନାରାୟଣ ଅଗସ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ପନ୍ଦର ଫେବୃୟାରୀ ଆଠ ପନ୍ଦର ବାଇଶ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ ପାଠଚକ୍ର ଅରୁଣ କୁମାର ସାହୁ ଓ କୈଳାସ ଚନ୍ଦ୍ର କୁଅରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶରୀର ଶିକ୍ଷା ଓ ପ୍ରାଣିକ ଶିକ୍ଷା ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ ଫେବୃଆରୀ ସାତ ତାରିଖରେ ମାତୃଶିକ୍ଷା କେନ୍ଦ୍ର ତାହାରପୁରଠାରେ ପରମ୍ଭୁ ଶ୍ରୀଅରବିନ୍ଦଙ୍କ ପବିତ୍ର ଦେହାଂସ ପ୍ରତିଷ୍ଠା ଦିବସ ବନମାଳୀ ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ନୂଆ ମଣିଷ ନୂଆ ପୃଥିବୀ ସମ୍ପର୍କରେ ପ୍ରସାଦ ତ୍ରିପାଠୀ ସର୍ବେଶ୍ୱର ମହାପାତ୍ର ସୁନୀଲ କୁମାର ପୃଷ୍ଟି ଓ ପୁଷ୍ପାଞ୍ଜଳି ସାହୁ ଆଲୋଚନା କରିଥିଲେ ଫେବୃୟାରୀ ଏଗାର ତାରିଖରେ ମୁଢ଼ାପଦାସ୍ଥିତ ନରେନ୍ଦ୍ର ମହାନ୍ତିଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ କହ୍ନେଇଚରଣ ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଆନନ୍ଦ ଚନ୍ଦ୍ର ମହାନ୍ତି ଆଲୋଚନା କରିଥିଲେ ଫେବୃୟାରୀ ଏଗାର ତାରିଖରେ ମାତୃନିଳୟ ଛତିଆଠାରେ ଦିବ୍ୟଜନୀ ଶ୍ରୀମାଙ୍କ ପବିତ୍ର ପାଦୁକା ସ୍ଥାପନର ତୃତୀୟ ବାର୍ଷିକୋତ୍ସବ ସୌଦାମିନୀ ମହାରାଣଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସର୍ବେଶ୍ୱର ମହାପାତ୍ର ପ୍ରସାଦ ତ୍ରିପାଠୀ ଉର୍ମିଳା ରାଉତ ଅଶୋକ କୁମାର ମହାନ୍ତି ସରୋଜିନୀ ପଡ଼ିଆରୀ ରବୀନ୍ଦ୍ରନାଥ ସୁତାର ଅଜୟ କୁମାର ବାରିକ ଓ ଭାଗ୍ୟଧର ସାମଲ ଅଂଶଗ୍ରହଣ କରିଥିଲେ ଫେବୃୟାରୀ ବାର ତାରିଖରେ ବନ୍ଦାଳସ୍ଥିତ ରବୀନ୍ଦ୍ର ବାରିକଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସୁକାନ୍ତ କୁମାର ବେହେରା ରମେଶ ଚନ୍ଦ୍ର ମହାନ୍ତି ଓ ଅଜୟ କୁମାର ବେହେରା ଅଂଶଗ୍ରହଣ କରିଥିଲେ ଫେବୃଆରୀ ଚଉଦ ତାରିଖର ଇଚ୍ଛାନଗର ପାଟଣାସ୍ଥିତ ଅଭିରାମ ନାୟକଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଅଜୟ କୁମାର ବାରିକ ଅମୂଲ୍ୟ ମୋହନ ତ୍ରିପାଠୀ ବଂଶୀଧର ରାଉତ ଓ ଅଭିରାମ ଦାସ ଅଂଶଗ୍ରହଣ କରିଥିଲେ ଫେବୃୟାରୀ ଏକୋଇଶ ତାରିଖରେ ଭୂଇମପୁରସ୍ଥିତ ଗୁରୁଚରଣ ଭଟ୍ଟଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଉକ୍ତ କାର୍ଯ୍ୟକ୍ରମରେ ସକାଳ ଛଅରୁ ସନ୍ଧ୍ୟା ଛଅଟା ତିରିଶ ପର୍ଯ୍ୟନ୍ତ ଅଖଣ୍ଡ ନାମଜପ କରାଯାଇଥିଲା ଫେବୃୟାରୀ ଏକୋଇଶ ତାରିଖରେ ମାତୃ ସଦନଠାରେ ଦିବ୍ୟ ଜନନୀ ଶ୍ରୀ ମା'ଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି ଫେବୃୟାରୀ ଏକୋଇଶ ତାରିଖରେ ଦଶରଥପୁରସ୍ଥିତ ବୁଲାକର ବେହେରାଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ ଅଂଶଗ୍ରହଣ କରିଥିଲେ ଫେବୃୟାରୀ ବାଇଶ ତାରିଖରେ ପୁରୁଷୋତ୍ତମପୁରସ୍ଥିତ ଦେବେନ୍ଦ୍ର ଶତପଥୀଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର କହ୍ନେଇଚରଣ ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଚୈତ୍ର ଶିକ୍ଷା ସମ୍ପର୍କରେ ଆନନ୍ଦ ଚନ୍ଦ୍ର ମହାନ୍ତି ଆଲୋଚନା କରିଥିଲେ এবার আসন্তু জাঁবা সমতা বিভিন্ন জেলার হয়ে যাই কার্যক্রম বরণী সুন্দরগড় জেলা জানুয়ারী পঁচিশ তারিখে দিয়ামুন্ডা সোয়েম ভৈশাল বাসভবন ও দিব্যা তথা রজত পটেলসভবন শ্রী অরবিন্দ পাঠচক্রর বার্ষিকোৎসব অনুষিত হয়ে যাইছে এথিরে সুদাম পটেল ও দীপস পটেল শ্রী অরবি পাঁচটি স্বপ্ন ও পরিচ্ছন্নতা সম্পর্কের আলোচনা করে এবার আসন্তু জানিবা। ସଂଗତି ଜୋନ୍ର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ବରଗଡ଼ ଜିଲ୍ଲା ଜାନୁଆରୀ ଅଠେଇଶ ତାରିଖରେ ଶ୍ରୀଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟନଗରର ଅଠଚାଳିଶ ତମ ବାର୍ଷିକୋତ୍ସବ ଓ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନିକେତନର ବାଇଶତମ ବାର୍ଷିକୋତ୍ସବ ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନା ଓ ଲକ୍ଷ୍ମୀପ୍ରିୟା ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମୋ ଅନୁଷ୍ଠାନ ମୋ ସାଧନାର କ୍ଷେତ୍ର ପ୍ରସଙ୍ଗରେ ଧରଣୀଧର ପସାୟତ କିଶୋର ଚନ୍ଦ୍ର ସାହୁ ଉମେଶ ଚନ୍ଦ୍ର ପଟେଲ ଶ୍ରୀଧର ସାହୁ ଧୀରେନ୍ଦ୍ରନାଥ ଦାସ ଲକ୍ଷ୍ମୀପ୍ରିୟା ରାଉତ ପୁଷ୍ପା ରାଓ ସବିତା ସାହୁ ଯୁବରାଜ ସାହୁ ଶ୍ରୀନିବାସ ସାହୁ ପ୍ରମୁଖ ନିଜର ଅନୁଭୂତି ବ୍ୟକ୍ତ କରିଥିଲେ ଏବଂ ରାଧାକାନ୍ତ ମିଶ୍ର ଉପସାହାର କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ କମଳା ରାଉତ ଓ ଡିଲେଶ୍ୱର ବେହେରା ଅଂଶଗ୍ରହଣ କରିଥିଲେ ଫେବୃଆରୀ ଏକ ତାରିଖରେ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା ଓ ଗବେଷଣା କେନ୍ଦ୍ର ଅରବିହାର ସହରା ଟେକରା ଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦଙ୍କ ଦେହାଂଶ ପୀଠର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା ଫେବୃଆରୀ ଦୁଇ ତାରିଖରେ ଶ୍ରୀଅରବିନ୍ଦ ପାଠଚକ୍ର ରୁଚିଦା ଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ଉଣବିଂଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି ଏଥିରେ ସ୍ଥିରତା ଶାନ୍ତି ଓ ସମତା ସମ୍ପର୍କରେ ଆଲୋଚନା କରାଯାଇଥିଲା ଫେବୃୟାରୀ ଚାରି ତାରିଖରେ ଶ୍ରୀଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟନଗରଠାରେ ଅରମିରା ପାଠଚକ୍ର ଏକତିରିଶତମ ବାର୍ଷିକୋତ୍ସବ ସମରେନ୍ଦ୍ର କୁମାର ଲେଙ୍କାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦ ପାଠଚକ୍ର ଆମକୁ ସୁଯୋଗ ଦେଉଛି ଏହି ସମ୍ପର୍କରେ ଆଲୋଚନା କରାଯାଇଥିଲା ଫେବୃୟାରୀ ଚଉଦ ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀରବିନ୍ଦ ପାଠଚକ୍ରଗଠନ ଆନୁକୂଲ୍ୟରେ ଶ୍ରୀରବିନ୍ଦ ମେଡ଼ିକାଲ ଆସୋସିଏସନ୍ର ନବମ ପ୍ରାଥମିକ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଉକ୍ତ କାର୍ଯ୍ୟକ୍ରମରେ ଅରକ୍ଷିତ ମେହେର ସ୍ୱାଗତ ଅଭିଭାଷଣ ଓ ଶ୍ରୀଧର ସାହୁ ଉପକ୍ରମାଣିକା ପ୍ରଦାନ କରିଥିଲେ ଏଥିରେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ସମ୍ପର୍କରେ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦ ଓ ବିପିନ ବିହାରୀ କର ସୁସ୍ଥତା ପାଇଁ ନାମଜପ ସମ୍ପର୍କରେ ରାଧାକାନ୍ତ ମିଶ୍ର ଓ ସକାରାତ୍ମକ ମନୋଭାବ ସମ୍ପର୍କରେ ଲକ୍ଷ୍ମୀପ୍ରିୟା ରାଉତ ଆଲୋଚନା କରିଥିଲେ ଉପସଂହାରମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ ଚନ୍ଦ୍ରକାନ୍ତ ପାଣ୍ଡେ ଓ କୃତଜ୍ଞତା ଜ୍ଞାପନ କରିଥିଲେ ଫକୀର ରଣା ଫେବୃୟାରୀ ଅଠର ତାରିଖରେ ତାଳମେଣ୍ଢଠାରେ ମିଥିଲା ପ୍ରଧାନଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅଷ୍ଟମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି ଏଥିରେ ଦେବରାଜ ବେହେରା ଜୀବନର ଉଦ୍ଦେଶ୍ୟ ଏବଂ ଗଦାଧରି ସିଂ ଓ ଶ୍ରୀଧରା ସାହୁ ଶ୍ରୀ ମା' ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ଫେବୃୟାରୀ କୋଡ଼ିଏ ତାରିଖରେ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ଆଲୋଚନା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶିକ୍ଷା ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଇଥିଲା ଫେବୃୟାରୀ ଏକୋଇଶ ତାରିଖରେ ଶ୍ରୀଅରବିନ୍ଦ୍ର ସାଧନା ମନ୍ଦିର ସିମେଣ୍ଟ ନଗରଠାରେ ଦିବ୍ୟ ଜନନୀ ଶ୍ରୀମାଙ୍କର ଶହେ ତେୟାଳିଶ ତମ ଜନ୍ମଦିବସ ଓ ସ୍ୱର୍ଣ୍ଣଶିକ୍ଷା ଛାତ୍ର ସମାଜର ସପ୍ତଦଶ ବାର୍ଷିକୋତ୍ସବ ସମରେନ୍ଦ୍ର କୁମାର ଲେଙ୍କା ଓ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଆଙ୍କୁ ଭଲ ପା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ଏହାର ଉପସାହାର କରିଥିଲେ ଆଶିଷ କୁମାର ସାହୁ ସମ୍ବଲପୁର ଜିଲ୍ଲା ଫେବୃଆରୀ ତିନି ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଜୀବନ ବିଜ୍ଞାନ ସମ୍ପର୍କରେ ମାମୁନି ବେହେରା ମନ୍ଦାଗିନୀ ପ୍ରଧାନ ସସ୍ମିତା ପଟ୍ଟନାୟକ ଆଲୋଚନା କରିଥିଲେ ଏବଂ ରମେଶ ଚନ୍ଦ୍ର ସାହୁ ଉପସଂହାର କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ସୂର୍ଯ୍ୟକାନ୍ତ ପ୍ରଧାନ ପ୍ରମୋଦ ବିଶ୍ୱାଳ ସସ୍ମିତା ବିଶ୍ୱାଳ ଓ ଶଙ୍କର୍ଷଣ ମହାକୁଡ଼ ସହଯୋଗ କରିଥିଲେ ଫେବୃୟାରୀ ଚବିଶ ତାରିଖରେ ରେଢ଼ାକୋଲ୍ଠାରେ ଶ୍ରୀ ଅରମିରା ପାଠଚକ୍ର ଷଷ୍ଠ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ଜୀବନ ବିଜ୍ଞାନ ଶିକ୍ଷା ସମ୍ପର୍କରେ ପ୍ରମୋଦ ବିଶ୍ୱାଳ ମନ୍ଦାକିନୀ ପ୍ରଧାନ ରମେଶ ଚନ୍ଦ୍ର ସାହୁ ଓ ପୂର୍ଣ୍ଣଚନ୍ଦ୍ର ମହନ୍ତ ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ବବିତା ଦାସ ସସ୍ମିତା ବିଶ୍ୱାଳ ଓ ପ୍ରତାପ ମେଶ୍ୱା ସହଯୋଗ କରିଥିଲେ ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ସୁବର୍ଣ୍ଣପୁର ଜିଲ୍ଲା ଜାନୁଆରୀ ତିରିଶ ତାରିଖରେ कदळीपाली स्थित गोपीनाथ पासभवनरे श्रीरविंद पाठचक्र बल्लभी प्रधानं परिचालनार्षित होईल ए बडा बाधा बाधाला छळना ए राव ओ प्रभास होता आलोचना करेब्रि तिन तारीखर करे। कदळीपाल दीव्यजन महिला पाठचक्र भयक्त संपर्क बल्लभी प्रधान आलोचना करी एगार चौदा चारदन व्यापी ଅମିତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସୁବର୍ଣ୍ଣପୁର ଜିଲ୍ଲାରେ କେତୋଟି ଗ୍ରାମରେ ଶ୍ରୀରୋବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଫେବୃୟାରୀ ଚଉଦ ତାରିଖରେ ଡୁଙ୍ଗୁରୀପାଲି ସ୍ଥିତ ଚୁମ୍ବଳ ପ୍ରଧାନଙ୍କ ବାସଭବନରେ ଶ୍ରୀରୋବିନ୍ଦ ପାଠଚକ୍ର ବିଜୟ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅମିତ କୁମାର ସାହୁ ଓ ଘନଶ୍ୟାମ ରାଉତ ଗ୍ରାହ୍ୟସ୍ଥ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ ଶେଷରେ ତ୍ରିଦୀପ ବଘାର କୃତଜ୍ଞତା ଜଣାଇଥିଲେ ଫେବୃୟାରୀ ଏକୋଇଶ ତାରିଖରେ কদলীপালীঠে দিব্যজননী শ্রী মাং জন্মদিবস পাড়িত হয়ে যাইছে এতে শ্রী মাংক জন্ম এবং জন্মদিবসর মহত্ব সম্পর্ক পরশুরাম সেটি আলোচনা করে ফেব্রুয়ারী সতর তারিখে কদলীপালী স্থিত আদ্যন্ত প্রধান বাসভবন শ্রীরবীন্দ্র পাঠচক্র অনুষ্ঠিত হয়ে যাইছে ফেব্রুয়ারি একুশ তারিখে ওলুন্ডা সুজিত কুমার কর্মীঙ্সভবন শ্রীরবীন্দ্র পাঠচক্র বার্ষিকোৎসব শঙ্কর থানপতি পরিচালনার অনুষ্ঠিত হয়ে যাই এতে শ্রীরবীন্দ পাঠচক্র ভূমিকা সম্পর্কের দশরথ জাল আলোচনা করে পরিশেষে জ্ঞানরঞ্জন দাস কৃতজ্ঞতা জ্ঞাপন করে ফেব্রুয়ারী একুশ তারিখে পঞ্চমহ্লািত শত্রুঘ্ন বাঘঙ্ বাসভবন শ্রীরবীন্দ পাঠচক্রর তৃতীয় বার্ষিকোৎসব জ্ঞানরঞ্জন দাস পরিচালনার অনুষ্ঠিত হয়ে যাইছে এতে নীরবতা সম্পর্ক ଶଙ୍କର ଥାନପତେ ଆଲୋଚନା କରିଥିଲେ କୃତଜ୍ଞତା ଜଣାଇଥିଲେ ଦଶରଥ ଜାଲ ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ନବରଙ୍ଗପୁର ଜିଲ୍ଲା ଫେବୃୟାରୀ ପାଞ୍ଚ ଛଅ ତେର ଓ ଷୋହଳ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀରବୀନ୍ଦ୍ର ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମୃତ୍ୟୁ ଅବଚେତନ ମନ ଭଗବାନଙ୍କ ଯନ୍ତ୍ର ସଂଗଠନ ଦୁଃଖର କାରଣ ଏବଂ ନିରାକରଣ ଶ୍ରୀରବିନ୍ଦ ପାଠଚକ୍ର ଉପଯୋଗିତା ଓ ସଂଗତି ସମ୍ପର୍କରେ ଆଲୋଚନା କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମକୁ ଦେବେନ୍ଦ୍ର ପ୍ରସାଦ ନାୟକ ସନ୍ତୋଷ ସାହୁ ଅମରେନ୍ଦ୍ର ଆଚାର୍ଯ୍ୟ ଓ ସୁରେଶ ମିଶ୍ର ପରିଚାଳନା କରିଥିଲେ ଫେବୃୟାରୀ ପାଞ୍ଚ ତାରିଖରେ କର୍ତ୍ତାଳଗୁଡ଼ାସ୍ଥିତ ଚନ୍ଦରଭୂମିଆଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ହରେକୃଷ୍ଣ ପ୍ରଧାନ ଶ୍ରୀରବିନ୍ଦଙ୍କ ପଣ୍ଡିଚେରୀ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ ଫେବୃୟାରୀ ନଅ ତାରିଖରେ ନବରଙ୍ଗପୁର ସ୍ଥିତ ଅରଶିକ୍ଷା ସାହୁଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ରରେ ସୁଧିରାଜ ରାଉ ଜନ୍ମଦିନର ମହତ ଓ ମାଆଙ୍କ ସମ୍ବନ୍ଧୀୟ ଆଲୋଚନା କରିଥିଲେ ଫେବୃୟାରୀ ବାର ତାରିଖରେ ନବରଙ୍ଗପୁରଠାରେ ଅଜୟ କୁମାର ସାହୁଙ୍କ ଶ୍ରୀଅରବିନ୍ଦ ପାଠଚକ୍ରଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଜନ୍ମଦିନର ମହାତ୍ମା ସମ୍ପର୍କରେ ଅନାଦଚରଣ ସ୍ୱାଇଁ ଆଲୋଚନା କରିଥିଲେ ଫେବୃୟାରୀ ଏକୋଇଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନବରଙ୍ଗପୁର ଓ ସୁରୁଗୁଡ଼ା ଠାରେ ଦିବ୍ୟ ଜନନୀ ଶ୍ରୀମାଙ୍କ ପବିତ୍ର ଜୟନ୍ତୀ ଉପଲକ୍ଷେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ସୁରେଶ ମିଶ୍ର ମା'ଙ୍କ ସମ୍ବନ୍ଧୀୟ ଶ୍ରୀଅରବିନ୍ଦ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଫେବୃୟାରୀ ଚବିଶ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଓ ସମ୍ପାଦକମାନଙ୍କର ଅନଲାଇନ୍ ମାଧ୍ୟମରେ ସଭା ଅନୁଷ୍ଠିତ ହୋଇଯାଇଛି ଏଥିରେ ସରୋଜ ପଟ୍ଟନାୟକ ସୁରେନ୍ଦ୍ର ଦାସ ସୁରେଶ ମିଶ୍ର ଅଭିମନ୍ୟୁ ଦାସ ଶ୍ୟାମସୁନ୍ଦର ନିଙ୍ଗି ସନ୍ତୋଷ କୁମାର ଗାହାଣ ଦେବେନ୍ଦ୍ର ପ୍ରସାଦ ନାୟକ ସତ୍ୟନାରାୟଣ ଷଡ଼ଙ୍ଗୀ ସୁଧିରାଜ ରାଉତ ଓ ଅତଶି ରାଣୀ କର ଅଂଶଗ୍ରହଣ କରିଥିଲେ ଫେବୃୟାରୀ କୋଡ଼ିଏ ତାରିଖରେ ଶ୍ରୀଅରବିନ୍ଦ ଆଶ୍ରମ ସୁରୁଗୁଡ଼ାଠାରେ ଶ୍ରୀରବିନ୍ଦ ପାଠଚକ୍ର ଦାସରଥୀ ମାଝୀ ଚନ୍ଦନ ଭୂମିଆ ସୁଧିରାଜ ରାଉତଙ୍କ ପରିଚାଳନାରେ ଶ୍ରୀରନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି आज संगठन सङ्गठन समाचारको एबटि समाप्त गरु नमस्कार